ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ସଞ୍ଜ ସଳିତା ଦେଇ ଦେଇକି ମା ଛୁଆ ମମି ବାହାରି ପଡ଼ିଲୁ ଘର ପାଖରେ ହେଉଥିବା ରଥଯାତ୍ରା ଦେଖି। ଆପଣମାନେ ବି ଏଇଠି ଦର୍ଶନ କରିନିଅନ୍ତୁ କାଳିଆକୁ। କାଳିଆକୁ ଦର୍ଶନ କଲା ପରେ ମନ ବହୁତ ପ୍ରସନ୍ନ ହୋଇଗଲା। ତାକୁ ମୋର ମୋର ସବୁ ଦୁଃଖ ସୁଖ ସବୁ ଜଣାଇଦେଲି। ପୁରୀ ଯିବାକୁ ତ ସୌଭାଗ୍ୟ ନାହିଁ, ସେ ପାଇଁ ଦୂରରେ ଥାଇକି ତାକୁ ଏଇଠି ପ୍ରଣାମ କରିଦେଲି। କେତେ ଯେ ଭିଡ଼ ହୋଇଥିଲା, କହିବାର ନାହିଁ। କେତେ ତୁଳସୀ ଆଉ ଫୁଲରେ ସେ ସଜା ହେଇଥିଲେ, ସତରେ ଦେଖିକି ମନ ବହୁତ ଖୁସି ହେଇଗଲା। ତୁଳସୀ ପତ୍ର ଟିକେ ପାଇକି ଘରକୁ ଆମେ ଫେରି ଆସିଲୁ, କାହିଁକିନା ରୋଷେଇ କରିବାର ଥିଲା। ଆଜି ଟିକେ ମନ ବଳିଥିଲା ଟିକେ ଇଟିଲି ପିଠା, ଘୁଗୁନି, ତା ସହିତ ଚଟଣି ଖାଇବା ଲାଗି। ଦିନରୁ ସବୁ ବାଟି ବୁଟି ରଖିଦେଇଥିଲି। ଏଇଠି ମଟରକୁ ବି ଭିଜେଇ ଦେଇଥିଲି। ରଜରୁ ସବୁ ବଳି ଯାଇଥିଲା ନଡ଼ିଆ, ତାକୁ ତ ଯଦି ନ ଖାଇବା ଠିକ୍ ଟାଇମ୍ରେ, ସବୁ ଯିବ ସରି। ଏଠି ଦେଖନ୍ତୁ, ମୁଁ ଗୁଡ଼ରେ ତାକୁ ଭଲକି ଭାଜି ଦେଇଛି। ଲାଷ୍ଟ ଟିକେ ଗୁଜୁରାତି, ଗୋଲମରିଚ ପକାଇକି ତାକୁ ରେଡ଼ି କରିଦେଲି। ଏଠି ଟିକେ ଚଟଣି କରିବା ପାଇଁ ବୁଟ, ଜିରା, ଶୁଖିଲା ଲଙ୍କା ବାଟି ବୁଟିକି ତାକୁ ଲାଷ୍ଟରେ ଟିକେ ବଘାରି ଦେଲି ଭୃସଙ୍ଗ ପତ୍ର ଦେଇକି। ଏଠି ଇଡ଼ଲି ପିଠା ବି ମୁଁ ଚଢ଼େଇ ଦେଲି। ଏଠି ଦେଖନ୍ତୁ, ଲାଲ ଲାଲ ମଟର ତରକାରୀ ପୁରା ପୁରି ରେଡ଼ି। ଆମର ଡିନର୍ ପୁରା ରେଡ଼ି। ଆଜିର ଡିନର୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ପୁରା ଗରମ ଗରମ ନରମ ନରମ ଇଡ଼ଲି, ତା ସହିତ ଘୁଗୁନି ଆଉ ଚଟଣି, ପୁରା ବେଷ୍ଟ କମ୍ବିନେସନ୍। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିଥିବ ଭିଡ଼ିଓଟି।